ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ସାଧାରଣ ନିର୍ବାଚନ ପ୍ରଚାରର ଶେଷ ଦିନରେ ସମସ୍ତ ବ୍ଲକରେ ବିଭିନ୍ନ ପ୍ରାର୍ଥୀମାନଙ୍କ ପକ୍ଷରୁ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରାଯାଇଛି। ଗୁଣୁପୁର ସହରର ଡେରାସାହି ଓ ଢେପ ଅଞ୍ଚଳ ସମେତ ଗୁଣୁପୁର ବ୍ଲକର ଡମସରା, ଚାଲକମ୍ବା, ବାଘଶଳା, ଚିନ୍ନାସରି, କୁଲୁସିଂ ଇତ୍ୟାଦି ଅଞ୍ଚଳରେ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରି କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ, ପୌରାଧ୍ୟକ୍ଷ ମମତା ଗୌଡ଼, ଉପାଧ୍ୟକ୍ଷ ଶିବ ଗୌଡ଼ ଏବଂ ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ସବର ପ୍ରମୁଖ ପ୍ରଚାର କରିଥିଲେ। ନମସ୍କାର, ମୁଁ ସତ୍ୟଜିତ ଗମାଙ୍ଗ, କଂଗ୍ରେସ ଗୁଣୁପୁର କଂଗ୍ରେସ ବିଧାୟକ ପାର୍ଟି। ଆମେ ଆଜି ପ୍ରଚାର ବିଭିନ୍ନ ମାନେ ଚାରିଟା ବ୍ଲକ ଗୁଡ଼ାରୀ, ପଦମପୁର ଆଉ ରାମନାଗୁଡ଼ା ଆଉ ଗୁଣୁପୁରରେ ଆମେ ଘର ଘର ବସି ପ୍ରଚାର କରୁଛୁ। ପ୍ରଚାର ପ୍ରସାର ଆରମ୍ଭ କରିଦେଲୁଣି, ଏହା ନିର୍ବାଚନର ଶେଷ ପର୍ଯ୍ୟାୟରେ ଆମେ ପ୍ରଚାର ପ୍ରସାର ଆରମ୍ଭ କରିଦେଲୁଣି। ଘର ଘର ପହଞ୍ଚି ଆମେ ଭୋଟ ଭିକ୍ଷା ମାଗୁଛୁ। ଆମେ ବିଭିନ୍ନ ଆମର ଯେଉଁ କଂଗ୍ରେସର ଗ୍ୟାରେଣ୍ଟି ନେଇ ଲୋକଙ୍କୁ ଅବଗତ କରାଉଛୁ, ଲୋକମାନେ ମଧ୍ୟ ସେହି ଗ୍ୟାରେଣ୍ଟି ଗୁଡ଼ାକୁ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବେ ଏଠି କଂଗ୍ରେସକୁ ଜିତିବ, ଏଠି ସମସ୍ତେ କଂଗ୍ରେସ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି, କଂଗ୍ରେସ ନିଶ୍ଚିତ ଭାବେ ବିଜୟ ଲାଭ କରିବ। ରାମନାଗୁଡ଼ା ବ୍ଲକରେ ମଧ୍ୟ ବିଭିନ୍ନ ଅଞ୍ଚଳରେ କଂଗ୍ରେସ ଓ ବିଜେଡି ପକ୍ଷରୁ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଗୁଡ଼ାରୀରେ ମଧ୍ୟ ବିଜେଡିର ବାଇକ୍ ଶୋଭାଯାତ୍ରା ହୋଇଥିଲା। ଗୁଣୁପୁର ସହରରେ ବିଜେଡିର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର କରିଛନ୍ତି। ଏ ଅବସରରେ ସ୍ଥାନୀୟ ବିକ୍ରମପୁରଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳ ବୁଲିଥିଲେ। ସାଧାରଣ ନିର୍ବାଚନ 2024 ମେ 13 ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଚାଲିଛି, ଯୋଜନା ସବୁ ରହିଛି, ସେଥିରେ ଲୋକମାନେ ଉପକୃତ ହୋଇଛନ୍ତି। ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ମିଳୁଛି ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେମାନଙ୍କର ଆସ୍ଥା ରହିଛି, ଭରସା ରହିଛି, ବିଧାୟକ ଉପରେ ଆସ୍ଥା ରହିଛି, ବିଧାୟକ ମାନେ ଆସ୍ଥା ରହିଛି, ଭରସା ରହିଛି। ଆମର କୋରାପୁଟ ସାଂସଦ କୋଶଲା ହିକକା ମ୍ୟାଡ଼ାମଙ୍କୁ ମଧ୍ୟ ତାଙ୍କ ଉପରେ ବି ଭରସା ରହିଛି, ଆସ୍ଥା ରହିଛି। ତେଣୁକରି ଆମେ ନିଶ୍ଚୟ ବିଜୟ ଲାଭ କରୁ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିଛୁ, ଲୋକଙ୍କୁ କାମ କରିଛୁ। ଆମେ ବିଗତ 5 ବର୍ଷ ଭିତରେ ଆମେ ଯେତିକି ସବୁ ଡେଭଲପମେଣ୍ଟ କରିବା କଥା କରିଛୁ, ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଦେଖିବେ, ଆପଣଙ୍କ ରାସ୍ତାଘାଟ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହୋଇଛି। ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ଆଉ ଯାହା ସବୁ କାମ ରହିଯାଇଛି ତା ବିକାଶ ନିଶ୍ଚୟ କରିବେ। ଆମର ଭରସା ଅଛି, ଆସ୍ଥା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଆଉ ନିଶ୍ଚୟ ଲୋକଙ୍କର ସମର୍ଥନ ମିଳୁଛି। ଆପଣମାନେ ଦେଖିପାରୁଥିବେ ଲୋକଙ୍କର ସମର୍ଥନ କିଭଳି ଭାବରେ ରହିଛି, ଆଉ ନିଶ୍ଚୟ ବିଜୟ ଲାଭ କରିବୁ, କୌଣସି ସନ୍ଦେହ ନାହିଁ। ମାଆମାନଙ୍କର ଆଶୀର୍ବାଦ ରହିଛି, ବାପାମାନଙ୍କର ଆଶୀର୍ବାଦ ରହିଛି, ଯୁବବର୍ଗମାନଙ୍କର ଆଶୀର୍ବାଦ ରହିଛି। ତେଣୁକରି ଆମେ ନିଶ୍ଚୟ ବିଜୟ ଲାଭ କରିବୁ, କୌଣସି ସନ୍ଦେହ ନାହିଁ। ଧନ୍ୟବାଦ। ବିଜେପି ପକ୍ଷରୁ ମଧ୍ୟ ସହରରେ ବାଇକ୍ ଶୋଭାଯାତ୍ରା କରି ବିଜେପି ପ୍ରାର୍ଥୀ ତ୍ରିନାଥ ଗ୍ରହ୍ମାଙ୍କ ଏମ୍ପି ପ୍ରାର୍ଥୀ କାଳିରା ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଦେଖା ଯେ ଆମର ଗୋଟେ ବିରାଟ ରାଲି ଥିଲା, ଆମେ ରାମନାଗୁଡ଼ାରୁ ଆରମ୍ଭ କରି ଗୁଡ଼ାରୀ ଭାଇଆ ମୁଚିପଦର, ପଦମପୁର ବ୍ଲକ, ଗୁଣୁପୁର ମ୍ୟୁନିସିପାଲିଟି ଏସବୁ ଯାକ ଆମେ ବୁଲିଲୁ। ଆମର ମୁଖ୍ୟ ମୁଦ୍ଦା ହେଉଛନ୍ତି, ଆମର ମୁଖ୍ୟ ସେନାପତି ହେଉଛନ୍ତି ଆମର ପ୍ରିୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଯେଉଁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଉଛି, ପୁଣି ଇସ୍ତାହାରରେ ମଧ୍ୟ ଲୋକହିତକର ଯୋଜନା ଗୁଡ଼ାକ ଅନେକ ବାହାରିଛି, ଲୋକମାନଙ୍କୁ ସେ ବିଷୟରେ ନେଇକି ଆମେ ବୁଝାଉଛୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମର ସକ୍ରିୟ କର୍ମୀ ଭାଇମାନେ ଦଳ ପାଇଁ କାମ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମର ଚିନ୍ତାଧାରା ବା ମୁଁ ଯେଉଁ ଏରିଆ ବୁଲୁଛି, ବିଜେପି ପାଇଁ ଗୋଟେ ପଜିଟିଭ ଆସୁଛି। ଲୋକ ତ ନିଶ୍ଚିତ ଭାବେ ବିଜେପି ଆଉ ଡବଲ ଇଞ୍ଜିନ୍ ସରକାର ଗ୍ରହଣ କରୁଛନ୍ତି। ଯେଉଁ ବ୍ଲକକୁ ଗଲେ ମଧ୍ୟ, ଯେଉଁ ଗାଁ ଗଲେ ମଧ୍ୟ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଦେଖିବାକୁ ଚାହୁଁଛନ୍ତି। ମୁଁ ଆନ୍ତରିକ ସହିତ ନମସ୍କାର ଜଣାଉଛି। ପ୍ରକୃତରେ ଓଡ଼ିଶାକୁ ଯେ ଗୋଟେ ସୁନାର ରାଜ୍ୟ କରିବ, ଉନ୍ନତ କରିବ ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପାଇଁ ଯୋଜନା କରିବ, ସେ ସରକାରକୁ ଆପଣମାନେ ଦୟାପୂର୍ବକ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରି ଆମ ବିଧାନସଭାକୁ ମୋତେ ପଠାନ୍ତୁ ଏବଂ ଆମ କାଳୀ ଭାଇକୁ ମଧ୍ୟ ଲୋକସଭାକୁ ପଠାଇଲେ ଆମେ ନିଶ୍ଚିତ ଭାବେ ଲୋକାଲ
বিষয়ে নিয়ে আমি বিভিন্ন প্রকার কাম করে পারি। অন্যপক্ষে স্বাধীন প্রার্থী ভাস্কর জাগারাঙ্গ মধ্য গুণুপুর সহরে শোভাযাত্রা করার দেখা যাইতলা। গুণুপুর দীপক পণ্ডাঙ্ক রিপোর্ট, রিপোর্টার স্টুডিও।